ତମର ଏଇ କେହି ନା ଦେଖ ପୁରା ଓଦା ହେଇଗଲି ଲୋ। ଝାଡୁ କାମରେ ନୁହଁ ନା ସ୍କୁଟି ବାଲା ରହିଲା ଯାଇବନି କୁଆଡେ ଯିବ ସେ ଯୋଉ ପବନ ମାରିକି ଆଇଛି ସେଇ ବାଟେ କଣ ଏପଟେ ନାହିଁ ସେ ସେପଟେ ନାହିଁ ତୁ ଠେଲି ବେରି ଯାଇକିନା ଯିବ ଇଏ ପଥର କାଟି ଦଉନ ଏଇ ଇଲୋ ଏଇଟା ତମ ଖୋଲିଲନି ଉଦା ହେଇଗଲା ଏଇଟା ଓଦା ହେଇଗଲା ସାହାଯ୍ୟ ସବୁ କରିବା ବୋଲି ସେଇଟା ଖୋଲିଲେନି କି କଷ୍ଟମର ଆସିଲେ ମୁଁ ଦେଖୁଥିଲି ସବୁ କରିବା ବୋଲି ସେଇଟା କରିଥିଲି